ଆପଣ କେବେ ଭାବିଛନ୍ତି କି ନିଜକୁ ଦୁର୍ବଳ ବୋଲି? ଯଦି ଈଶ୍ୱର ଆଜି ତୁମ ସାମ୍ନାରେ ଠିଆ ହୋଇ ପଚାରନ୍ତି, ତୁମେ କାହିଁକି ନିଜକୁ ଦୁର୍ବଳ ବୋଲି ଭାବୁଛ? ତେବେ ତୁମର ଉତ୍ତର କ'ଣ ହେବ? ହୁଏତ ତୁମେ କହିବ, ପ୍ରଭୁ, ମୋ ପାଖରେ କିଛି ନାହିଁ। କିନ୍ତୁ ପରମେଶ୍ୱର ସବୁଠାରୁ ବେଶୀ ସେହି ଲୋକଙ୍କୁ ବ୍ୟବହାର କରନ୍ତି ଯିଏ ନିଜକୁ ଦୁର୍ବଳ ଭାବେ। ଯଦି ଆପଣମାନେ ନିଜକୁ ଦୁର୍ବଳ ବୋଲି ଭାବୁଥାନ୍ତି, ତାହେଲେ ଆଜିର ବାର୍ତ୍ତା ଆପଣମାନଙ୍କ ପାଇଁ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମରେ ଆପଣମାନଙ୍କୁ ମୋର ନମସ୍କାର। ଆମେ ସମସ୍ତେ ଭାବୁ, ମୁଁ ପ୍ରଥମେ ଶକ୍ତିଶାଳୀ ହେବି, ମୁଁ ପ୍ରଥମେ ସଫଳ ହେବି, ମୋର ସବୁ ଠିକ୍ ହେଇଯିବ, ତାପରେ ଯାଇ ଈଶ୍ୱରଙ୍କ କାମ କରିବି। କିନ୍ତୁ ପରମେଶ୍ୱରଙ୍କ ଭାବନା ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ପରମେଶ୍ୱର କହନ୍ତି, ତୁମେ ଏବେ ଯେମିତି ଅଛ ସେମିତି ମୋ ପାଖକୁ ଆସ। କାରଣ ପରମେଶ୍ୱର ତୁମର ଶକ୍ତିକୁ ଦେଖନ୍ତି ନାହିଁ, ପରମେଶ୍ୱର ତୁମର ବିଶ୍ୱାସକୁ ଦେଖନ୍ତି। ବାଇବେଲରେ ଲେଖାଯାଏ 2 କରିନ୍ଥୀୟ 12:9 ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଂ ମୋର ଦୁର୍ବଳତାରେ ଦର୍ପ କରିବି। ପାଉଲ ନିଜ ଜୀବନରେ ଅନେକ କଷ୍ଟ କରିଥିଲେ, ନିଜ ଜୀବନରେ ଅନେକ କଷ୍ଟ ସହିଥିଲେ। ସେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କଲେ, ପ୍ରଭୁ, ମୋର କଷ୍ଟକୁ ମୋ ଠାରୁ ଦୂର କର। କିନ୍ତୁ ପରମେଶ୍ୱର ତାଙ୍କ କଷ୍ଟକୁ ଦୂର କରିନଥିଲେ, ବରଂ ସେ କହିଲେ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ଦାଉଦ ଛୋଟ ଥିଲେ, ମୋଶା ଭଲରେ କଥା କହି ପାରୁନଥିଲେ, ଗିଦିଅନ ନିଜକୁ ସବୁଠାରୁ ଦୁର୍ବଳ ଭାବୁଥିଲେ। ତଥାପି ପରମେଶ୍ୱର ସେମାନଙ୍କୁ ବ୍ୟବହାର କଲେ କାହିଁକି? କାରଣ ପରମେଶ୍ୱର ଶକ୍ତିଶାଳୀ ଲୋକଙ୍କୁ ଖୋଜନ୍ତି ନାହିଁ। ପରମେଶ୍ୱର ଏମିତି ଲୋକଙ୍କୁ ଖୋଜନ୍ତି ଯେଉଁମାନେ ତାଙ୍କ ଉପରେ ବିଶ୍ୱାସ କରନ୍ତି। ଯଦି ଆଜି ଆପଣ ଦୁର୍ବଳ, ଅସୁସ୍ଥ କି ଆର୍ଥିକ ସମସ୍ୟାରେ କିମ୍ବା ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି, ତେବେ ପରମେଶ୍ୱର ଆପଣଙ୍କୁ ଛାଡ଼ି ଯାଇନାହାନ୍ତି, ଏହା ବିଶ୍ୱାସ କରନ୍ତୁ। ହୁଏତ ସେ ଆପଣଙ୍କ ଜୀବନରେ ନିଜ ଶକ୍ତିକୁ ପ୍ରକାଶ କରିବାକୁ ପ୍ରସ୍ତୁତ ଅଛନ୍ତି। ଆଜିଠାରୁ ନିଜ ଦୁର୍ବଳତାକୁ ଘୃଣା କରନ୍ତୁ ନାହିଁ, ତାହା ପରମେଶ୍ୱରଙ୍କ ହାତରେ ସମର୍ପଣ କରିଦିଅନ୍ତୁ। ଯେଉଁଠାରେ ଆମର ଶକ୍ତି ଶେଷ ହୋଇଯାଏ ନା, ସେଠାରେ ପରମେଶ୍ୱରଙ୍କ ଶକ୍ତି କାମ କରିବା ପାଇଁ ଆରମ୍ଭ କରେ। ପ୍ରଭୁ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।